କରୋନା ମହାମାରୀ ଗରିବ ତଥା ନିମ୍ନ ମଧ୍ୟବିତ୍ତ ପରିବାର ଜୀବନ ଜୀବିକା ଉପରେ ଗୁରୁତର ପ୍ରଭାବ ପକାଇଛି। ବିଶେଷ କରି ବସ୍ତି ଅଞ୍ଚଳରେ ଛୋଟମୋଟ କାମ କରି ଚଳୁଥିବା କିମ୍ବା ରୋଜଗାର ହରାଇଥିବା ଅସହାୟ ମହିଳାଙ୍କୁ ସହାୟତା ଯୋଗାଇ ଦେବାକୁ ଆଗକୁ ଆସିଛି କର୍ଣ୍ଣାଟକ ଓମେନ୍ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ବା WICCI। ନାରୀ ସଶକ୍ତିକରଣ ଉପରେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା WICCI ସଦସ୍ୟମାନେ ନିକଟରେ ବେଙ୍ଗାଲୁରୁରେ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ବସ୍ତି ଅଞ୍ଚଳରେ ଲୋକମାନଙ୍କୁ କିଭଳି କରୋନା ମହାମାରୀରୁ ସୁରକ୍ଷିତ ରଖିପାରିବ, କିଭଳି ବସ୍ତି ଅଞ୍ଚଳର ମହିଳାମାନଙ୍କୁ ରୋଜଗାର ଦିଆଯାଇପାରିବ, ସେମାନଙ୍କୁ ମାସ୍କ ସାନିଟାଇଜର ବଣ୍ଟନ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଏଭଳି ଏକ ମହାମାରୀ ପରିସ୍ଥିତିରେ ପରସ୍ପରକୁ ସହଯୋଗର ହାତ ବଢ଼ାଇବା ଉପରେ ଗୁରୁତ୍ୱ ଦେଉଥିବା ସଂସ୍ଥାର ମହିଳା ସଦସ୍ୟମାନେ କାର୍ଯ୍ୟକ୍ରମକୁ ପୁରା କର୍ଣ୍ଣାଟକରେ କରିବାକୁ ଯୋଜନା ରଖିଥିବା ବେଳେ ବେଙ୍ଗାଲୁରୁର ଏହାର ଶୁଭାରମ୍ଭ କରାଯିବ ବୋଲି କହିଛନ୍ତି। फैशन काउंसिल में हम लोग उन लेडीज़ के लिए काम कर रहे हैं जो इस सेक्टर से जुड़ी हुई हैं, उन महिलाओं के लिए हम लोग उनको कैसे उनको उनकी रोज़गार उन्हें चलाने हैं, कैसे उनको अच्छी तरह से फैसिलिटीज़ जो हम चीज़ें प्रोवाइड करना चाह रहे हैं या देना चाह रहे हैं वो कैसे होगा, उनकी हेल्प करनी है, उन्हें अपने आप में सशक्त बनाना है हमें। हमारा ये एंडेवर है कि हम थ्रू फैशन काउंसिल वी विल एम्पावर वुमेन और उनको माने रोजी रोटी कमाना सब कुछ जो भी है उनका पूरा फैशन का हम ख्याल रखेंगे। सबु प्रकार महिला मानू नॉट ओनली कर्नाटक रे बाहर भी जेकोसी जगह आम रीच पहुँचे से आम अपलिफ्ट करूँ एम्प्लॉयमेंट दबु तक बहुत किसी फैशन रे सिखेबु इवन आर्ट्स अपलिफ्टमेंट हम आउ ये गोटे ओवरऑल डेवलपमेंट हम अफ वुमेनहुड।